ଲୋକଙ୍କ କାମ ମୋର ପ୍ରାଥମିକତା। ଜନସାଧାରଣଙ୍କ କାର୍ଯ୍ୟରେ ମୁଁ କ୍ଳାନ୍ତ ଅନୁଭବ କରେନି। ଲୋକଙ୍କ ପାଇଁ ମୁଁ ପରିଶ୍ରମ କରିବାକୁ ପ୍ରସ୍ତୁତ। ଲଢିଛନ୍ତି, ଲଢୁଛନ୍ତି, ଲଢିବେ ମଧ୍ୟ। ନା କେବେ ଥକିଛନ୍ତି, ନା କେବେ କ୍ଳାନ୍ତ ଅନୁଭବ କରୁଛନ୍ତି। ଲୋକଙ୍କ ପାଇଁ କାମ କରିବାକୁ ସେ ସଦା ସର୍ବଦା ତତ୍ପର। ସେଇଥିପାଇଁ ତ ପରିଶ୍ରମୀ ନେତାଙ୍କ ତାଲିକାର ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ସଚିବ ଭିକେ ପାଣ୍ଡିଆ ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଥକି ଯାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ପାଇଁ କାମ କରିବାରେ ମୁଁ କ୍ଳାନ୍ତ ଅନୁଭବ କରେ ନାହିଁ। ସମୃଦ୍ଧଶୀଳ ଓଡ଼ିଶା ଗଠନ ପାଇଁ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ଅନେକ ପୁଞ୍ଜିପତିଙ୍କ ସହ ଆଲୋଚନା କରିଛନ୍ତି ନବୀନ। ସଶକ୍ତ ଓଡ଼ିଶା ଗଠନରେ ପୁଞ୍ଜିପତିମାନେ ସାମିଲ ହେବାକୁ ନବୀନ ଆହ୍ୱାନ ଦେବା ସହ ନିବେଶକମାନଙ୍କୁ ସମ୍ବୋଧିତ କରିଥିଲେ, କିନ୍ତୁ ଏତେ ସବୁ କାର୍ଯ୍ୟ ପରେ ବି ଥକି ଯାଇ ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସମ୍ପ୍ରତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ପରିଶ୍ରମକୁ ସପୁରୀ ମହଲରେ ପ୍ରଶଂସା କରାଯାଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।